फ्रेंड्स ମୁଁ ତୁମକୁ ଆଜି ଓଡ଼ିଆର ଲାଇକ୍ ଭିଡ଼ିଓରେ ଫଲୋଅର୍ସ କେମିତି ବଢ଼ାନ୍ତି ସେଇଟା ଶିଖେଇବି। ଆଉ ତୁମେମାନେ ବିନା ସ୍କ୍ରିପ୍ଟରେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ବୁଝିପାରିବେ। ଲାଇକ୍ ଆପ୍ରେ କେମିତି ନିଜର ଫଲୋଅର୍ସ ବଢ଼ିପାରିବେ। ହଉ ମୁଁ ଷ୍ଟାର୍ଟ କରିବାକୁ ଯାଉଛି। ପ୍ରଥମେ ଆପଣ ଆପଣଙ୍କ ଲାଇକ୍ ଆପ୍ ଓପନ୍ କରିବେ। ତାପରେ ଆପଣ ପ୍ରୋଫାଇଲ୍ ଯିବେ। ପ୍ରୋଫାଇଲ୍ ଇଏ ହେଉଛି ମୋ ଆଇଡି, ମୋ ପ୍ରୋଫାଇଲ୍ ମୁଁ କଲି। ଆପଣ ଆପଣଙ୍କ ପ୍ରୋଫାଇଲ୍କୁ ଯିବେ। ପ୍ରୋଫାଇଲ୍କୁ ଯାଇ ଦେଖନ୍ତୁ ମୋର ଏଠି 2935 ଫ୍ୟାନ୍ସ ଅଛନ୍ତି। କେମିତି ଫ୍ୟାନ୍ସ ବଢ଼େଇବେ? ଲିଡର ବୋର୍ଡକୁ ଯିବେ। ଲିଡର ବୋର୍ଡ ଗଲା ପରେ ଅଲରେଡ଼ି ଫଲୋଇଂ କରିଦେଇଛି। ଗ୍ଲୋବାଲକୁ ଯିବେ। ଗ୍ଲୋବାଲକୁ ଯାଇ 1 ନମ୍ବର ଯିଏ ଅଛନ୍ତି ତାଙ୍କ ପ୍ରୋଫାଇଲକୁ ଯିବେ। ଏକ କିମ୍ବା ଲିଡର 3 ନମ୍ବର, 1 ନମ୍ବର କିମ୍ବା 2 ନମ୍ବର, 2-3 ଯାହା ଲିଡର ପ୍ରୋଫାଇଲକୁ ଯିବେ। ତାପରେ ତାଙ୍କ ଫ୍ୟାନ୍ସକୁ ଯିବେ, ତାଙ୍କୁ ଫଲୋ କରିବେ। ମୁଁ 50ଟା ଖଣ୍ଡେ କରିଦେଉଛି ହେଲା। ଏମିତି ଫଲୋ ବି କରିଦେବେ ତାଙ୍କ ଫ୍ୟାନ୍ସକୁ। ବ୍ୟାକ୍ କରିବେ और କିଛି ସମୟ ରହିଯିବେ। ପୁଣି ଯିବେ ଲିଡର ବୋର୍ଡକୁ। इंडिया लीडर बोर्ड ଯିବେ। इंडिया लीडर ଯାଆନ୍ତୁ 1 ନମ୍ବର ଯିବେ। ସେମିତି ତାଙ୍କ ଫ୍ୟାନ୍ସ ଫଲୋ କରିବେ और ତାଙ୍କ ଫ୍ୟାନ୍ସ ଫଲୋ କରିବେ। ତାଙ୍କ 6 ଫ୍ୟାନ୍ ଅଛନ୍ତି, ତାଙ୍କୁ ଫଲୋ କରିବେ। ଦେଖନ୍ତୁ ମୋ ଫ୍ୟାନ୍ସ କିଛି ବଢ଼ିଛନ୍ତି। ଦେଖନ୍ତୁ 3ଟା ଫ୍ୟାନ୍ସ ବଢ଼ିଛନ୍ତି। 3ଟା ଏମିତି ଆପଣ କଲେ ଦିନକୁ ତ ଟୋଟାଲି 500 ଫଲୋଇଂ କରିପାରିବେ। 500 କଲେ ଅଟୋମେଟିକ୍ ଆପଣଙ୍କର ଫ୍ୟାନ୍ସ ବଢ଼ିବେ। ଏହିପରି ଆପଣ ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବାକୁ ମୋ ଚ୍ୟାନେଲ୍ ଭୁଲିବେନି। ଥ୍ୟାଙ୍କ ୟୁ।